ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶ ଏହି ପ୍ରଶ୍ନ ଉତ୍ତରଟିକୁ ଆଜି ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖିବା, ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ନୋଟିଫିକେସନ୍ଟି ତୁମେମାନେ ଫାଷ୍ଟ ପହଞ୍ଚିବ ଏବଂ ତୁମେମାନେ ଦେଖିପାରିବ। ତେଣୁ ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତାହେଲେ ଏଠି ଦେଇଛି, ଦେଖ ପିଲାମାନେ କ'ଣ ନା କହିଛି, ତୁମେ ଗଛରେ ବିଭିନ୍ନ ଅଂଶ ଚିହ୍ନିଛ, ତେଣୁ ଏଇଠି ଗୋଟେ ଚିତ୍ର କରି ତୁମେ ଅଂଶ ଚିହ୍ନେଇବା ପାଇଁ କହିଛି। ମୁଁ ଗୋଟେ ଚିତ୍ର କରିଛି, ସେଠି ଫୁଲ, ପତ୍ର, ଫଳ, କାଣ୍ଡ, ଚେର ଦେଖାଇଛି। ତାପରେ କହିଛି, ଏ ପ୍ରଥମ ଚିତ୍ରରେ ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଗଛ ଉପୁଡ଼ୁ ନାହିଁ, କାହିଁକି ନା ଗଛର ଚେର ମାଟିକୁ ଦୃଢ଼ ଭାବରେ ଜାପି ଧରିଛି, ତେଣୁ ପିଲାଟି ଗଛକୁ ଉପାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଉପୁଡ଼ୁନି ଗଛଟି। ଦୁଇରେ ଜୋରରେ ପବନ ହେଲେ ମଧ୍ୟ ଗଛ ଗୁଡ଼ିକ ଉପୁଡ଼ୁ ନାହିଁ, କାହିଁକି ନା ଗଛର ମୂଳ ଶାଖା ମୂଳ ମାଟି ଭିତରୁ ଯାଏ, ମାଟିକୁ ଜୋରରେ ଜାବୁଡ଼ି ଧରୁଥିବାରୁ ଜୋରରେ ପବନ ହେଲେ ମଧ୍ୟ ଗଛ ଗୁଡ଼ିକ ଉପୁଡ଼ୁ ନାହିଁ। ତାପରେ ଏଠି ଚିତ୍ର ଦେଇଛି, ଦେଖ ଗ୍ଲାସ୍ରେ ଲାଲ ପାଣି ଅଛି ଏବଂ ଗୋଟେ ଗଛ ପଡ଼ିଛି, କହୁଛି ଏହି ଗ୍ଲାସ୍ ତଥା ଗଛଟିର କେତେକ ଅଂଶ ଲାଲ ରଙ୍ଗ ହୋଇଯାଇଛି, କାହିଁକି? ହଁ, ଗ୍ଲାସ୍ ଭିତରେ ଥିବା ଗଛଟି କେତେ ଅଂଶ ଲାଲ ରଙ୍ଗ ହୋଇଛି, କାରଣ ଗ୍ଲାସ୍ ଭିତରେ ଥିବା ଲାଲ ରଙ୍ଗ ଜାଣିବାକୁ ଗଛ ତା'ର ଚେର ଦ୍ୱାରା ଶୋଷଣ କରି ଲାଲ ରଙ୍ଗର ପାଣିକୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଉଛି, ତେଣୁ ଗଛଟି ଲାଲ ଦେଖାଯାଉଛି। ତାପରେ ଦେଖି, ଯେଉଁ ସ୍ଥାନରେ ଅଧିକ ଗଛ ଥାଏ ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ, ତେଣୁ ପିଲାମାନେ ତୁମେମାନେ ଶୁଖା ଗଛ ଓ ମୂଳା ଗଛର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଉଭୟ ଗଛ ମୂଳ ମଧ୍ୟରେ କି ପାର୍ଥକ୍ୟ ଦେଖୁଛ ନା? ଲଙ୍କା ଗଛରେ ମୂଳ ଅଂଶଟି ସରୁ ହୋଇଛି, ଏହାର ମୂଳରୁ ଅନେକ ସରୁ ସରୁ ଶାଖା ଚେର ବାହାରିଛି। ମୂଳା ଗଛର ପ୍ରଧାନ ମୂଳ ଅଟେ, ମୂଳା ଗଛର ମୂଳ ପ୍ରଧାନ ମୂଳ ଅଟେ, କାହିଁକି ନା ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଛି, ତେଣୁ ଏହାର ମୂଳ ଏତେ ମୋଟା। ଏଠି ଦେଇଛି, ଦେଖ ମୂଳା ଗଛରେ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ଏଭଳି ମୂଳକୁ ଭଣ୍ଡାର ମୂଳ କୁହାଯାଏ, ତେଣୁ ଭଣ୍ଡାର ମୂଳ ଆଉ କାହାକୁ କୁହାଯାଏ? କେତେକ ଭଣ୍ଡାର ମୂଳ ଉଦାହରଣ କରୁଛି, ଦେଶୀ ଆଳୁ, ଗାଜର, କନ୍ଦମୂଳ, ବିଟ୍, ସାଲଗମ। କାଣ୍ଡର କାର୍ଯ୍ୟଗୁଡ଼ିକ କ'ଣ? ଦେଖ, ଗଛର ମୂଳ ମାଟିରୁ ସଂଗ୍ରହ କରୁଥିବା ଜଳ, ଖଣିଜ ଲବଣ କାଣ୍ଡ ଦେଇ ପତ୍ରକୁ ଯାଏ, ପତ୍ରରେ ତିଆରି ଖାଦ୍ୟ ଡେମ୍ପ ଦେଇ କାଣ୍ଡକୁ ଆସେ, କାଣ୍ଡ ଦେଇ ଏହା ଗଛର ସବୁ ଅଂଶକୁ ଯାଏ। ପତ୍ରର କାର୍ଯ୍ୟ କ'ଣ ନା? ପତ୍ରର ସବୁ ଅଂଶ ସବୁଜ କଣା ଥାଏ, ଆଉ ମଧ୍ୟ ପତ୍ରରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ, ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ, ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ର ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ମୂଳ ଶୋଷଣ କରିବା, ଜଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ, ଏହା ଭାଲୁ ସଂଶୋଷଣ କୁହାଯାଏ, ଏଇଟା ମନେ ରଖିବା ପରୀକ୍ଷାରେ ପଡ଼ୁଛି। ତାପରେ ଏଠି ଦେଇଛି, ଆମେ ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ, କେଉଁ ଗ୍ୟାସ୍ ଛାଡ଼େ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ କେଉଁ ଗ୍ୟାସ୍ ବାୟୁମଣ୍ଡଳ ଗ୍ରହଣ କରେ, କେଉଁ ଗ୍ୟାସ୍ ବାୟୁମଣ୍ଡଳ ଛାଡ଼ିଥାଏ? ନା ଗଛ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳ ନିଏ, ଦିନରେ ଆଲୋକଗ୍ରହଣ ସମୟରେ ତା'ଠାରୁ ଯଥେଷ୍ଟ ଅଧିକ ପରିମାଣର ଅମ୍ଳଜାନ ବାୟୁମଣ୍ଡଳରୁ ଛାଡ଼େ, ତେଣୁ ଗଛ କାଟିଦେଲେ ବାୟୁମଣ୍ଡଳର ଅଙ୍ଗାରକାମ୍ଳର ଗ୍ୟାସ୍ର ପରିମାଣ ବଢ଼ିଯିବ। ଜଙ୍ଗଲ କାଟିଦେଲେ ବର୍ଷା କମିଯିବ, କାହିଁକି? ଗଛର ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ, ବାୟୁମଣ୍ଡଳ ଥିବା ଏହି ଜଳୀୟ ବାଷ୍ପ ଥଣ୍ଡା ହେଇ ବର୍ଷା ଆକାରରେ ପଡ଼େ। ଜଙ୍ଗଲ କାଟିଦେଲେ ବାୟୁମଣ୍ଡଳର ଜଳୀୟ ବାଷ୍ପ ପରିମାଣ କମିଯିବ, ବର୍ଷା କମିଯିବ। କେଉଁ କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? ସଜନା, କଲରା, ଧନିଆ, ପଚାରଣୀ, ବିଭିନ୍ନ ପ୍ରକାର ଶାଗର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଗୋଟେ ଅମରପୋଇ ଗଛର ପତ୍ର ସଂଗ୍ରହ କର, ତାକୁ ଓଦା ଥିବା କାଗଜ ଭିତରେ କିମ୍ବା ଅଗଣା ଥିବା ଓଦା ସ୍ଥାନରେ ରଖ, 4-5 ଦିନ ପରେ କ'ଣ ଲକ୍ଷ୍ୟ କରିବ ନା? ଏଥିରୁ କେତେକ ଗଛ ସୃଷ୍ଟି ହେଉଛି, ଏଥିରୁ ଜାଣିଲ ପତ୍ରର ମଧ୍ୟ ନୂଆ ଗଛ ସୃଷ୍ଟି ହୁଏ। ପତ୍ରର କାର୍ଯ୍ୟଗୁଡ଼ିକ ହେଲା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିବା, ନୂତନ ଗଛ ସୃଷ୍ଟି କରିବା, ଗଛ ପତ୍ର ଦ୍ୱାରା ଶ୍ୱାସକ୍ରିୟା କରେ। ଫୁଲର କାର୍ଯ୍ୟ, କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଫୁଲକୋବି ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ରହିଥାଏ? ନଡ଼ିଆ, ଚିନାବାଦାମ, ବୁଟ, ମଟର ଇତ୍ୟାଦି ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ପାକଳ ଫଳ ସୁସ୍ଥ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ। କେଉଁ କେଉଁ ଗଛ ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ? ନା ମୁଗ, ବିରି, ମକା, ମାଣ୍ଡିଆ, କୋଳଥ ଇତ୍ୟାଦି ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏହାକୁ ତୁମେ ମନେ ରଖିବ, କହୁଛି 50 ପତ୍ର ଥିବା ଉଦ୍ଭିଦ ଦିନକୁ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ, ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। 1 ଦେଇଛି, ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟଗୁଡ଼ିକ କରିଥାଏ? ମାଟିରୁ ଜଳ ଶୋଷଣ କରେ, ମୂଳ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, ପତ୍ର ଚେର ଦ୍ୱାରା ସୁସ୍ଥ ଜଳକୁ ପତ୍ର ପାଖକୁ ପଠାଏ, କାଣ୍ଡ ଫଳ ହେବାରେ ସାହାଯ୍ୟ କରେ, ଫୁଲ ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ ତଳସାରଣୀରେ ଲେଖ, ମୂଳ ବା ଚେରରୁ କଦଳୀ, ବର ଗଛ, କାଣ୍ଡରୁ ଗୋଲାପ, ଆଖୁ, ଅଦା, ସାରୁ, ପତ୍ରରୁ ଆମର ପୋଇ, ମଞ୍ଜିରୁ ଧାନ, ମୁଗ, ବିରି, ବୁଟ। 3 ଖାଦ୍ୟ ସଞ୍ଚିତ ରହିଥିବା ଗଛଗୁଡ଼ିକ ନାମ ତଳସାରଣୀରେ ଲେଖ, ପତ୍ରରେ ବନ୍ଧାକୋବି, ନାଗଫଣୀ, ମୂଳରେ ମୂଳା, ଗାଜର, ମଞ୍ଜିରେ ନଡ଼ିଆ, ଚିନାବାଦାମ,
ଫଳରେ ଆମ୍ବ, କଦଳୀ, କାଣ୍ଡରେ ଅଦା, ସାରୁ, ଫୁଲରେ ଫୁଲକୋବି। 4 ମୂଳ ମାଟିରୁ ଜଳଶୋଷଣ କରେ। ଏହା ଜାଣିବା ପାଇଁ ଚିତ୍ର ସହ ପରୀକ୍ଷା କରନ୍ତୁ। ଗୋଟେ ଚିତ୍ର କରିବ, ଗଛ ମୂଳ ମାଟିରୁ ଜଳଶୋଷଣ କରୁଛି କିପରି ନା ପୂର୍ବପୁରୁଷ ଆମେ ଦେଖିଲେ ଯେମିତି ଚିତ୍ର ଅଛି, ନାଲି ପାଣିରେ ଗଛ ପକାଇ ଦେଲା ବେଳକୁ କେମିତି କଲର୍ ଆସିଯାଉଛି ସେମିତି ଚିତ୍ରଟିଏ କରିବ। 5 ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ। ଲେଖ, ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ, ଆଉ ମଧ୍ୟ ପତ୍ରର ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ଏହି ଛିଦ୍ରଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ର ଥାଏ ସବୁଜ ବଣିକା। ବାୟୁମଣ୍ଡଳରେ ଜଙ୍ଗରକାମ୍ଳ ମୂଳ ଦୂଷଣ କରୁଥାଏ। ଜଳବାୟୁ ଜଳ ବ୍ୟବହାର କରେ ଶ୍ୱେତସାରର ଖାଦ୍ୟରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଉପରେ ଦେଇଥିବା ଚିତ୍ର 2 ମଧ୍ୟ ତୁମ ପାଇଁ କେଉଁ ପରିବେଶଟି ଭଲ? କାହିଁକି ଆମ ପାଇଁ ପ୍ରଥମ ପରିବେଶଟି ଭଲ? କାରଣ ଏହି ପରିବେଶର ଗଛଗୁଡ଼ିକ ଡାଳ ପତ୍ରରେ ପୂରି ରହିଛି, ତେଣୁ ଏହି ଗଛଗୁଡ଼ିକ ବାୟୁମଣ୍ଡଳକୁ ଜଳ ବାଷ୍ପ ଅମ୍ଳଜାନ ଛାଡ଼ିବେ ଓ ଦୂଷିତ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରିବେ, ଫଳରେ ପରିବେଶ ବିଶୁଦ୍ଧ ରହିବା ସହିତ ଠିକ୍ ଭାବେ ବର୍ଷା ହେବ। 7 ଦେଇଛି ଗଛ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଆମେ ପୂର୍ବ ପୃଷ୍ଠାରେ ପଢ଼ିଲେ 50 ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ, ଫଳରେ ବାୟୁମଣ୍ଡଳର ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ।